ବିଦ୍ୟାର ଏହି ଦେବତାଙ୍କୁ ଶାସ୍ତ୍ର ପୁରାଣରୁ ସମସ୍ତେ ଜାଣିଛନ୍ତି। କିନ୍ତୁ ବିଂଶ ଶତାବ୍ଦୀର ଆରମ୍ଭରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ତାଙ୍କର ପୂଜାକୁ ଗୋଟିଏ ସମ୍ପୂର୍ଣ୍ଣ ନୂତନ ରୂପ ଦେଇ ଜାତୀୟ ଆନ୍ଦୋଳନ ପାଇଁ ପ୍ରେରଣା ଯୋଗାଇଥିଲେ। ଗଣପତି ପୂଜା ପଶ୍ଚିମ ଭାରତରେ ନୂତନ ରୂପ ଧରି ଉତ୍ସାହର ସହିତ ପାଳନ କରାଗଲା। ବିଶେଷ କରି ମହାରାଷ୍ଟ୍ରରେ ଏହି ନୂତନ ଉଦ୍ୟମ ଅଦ୍ଭୁତପୂର୍ବ ଉନ୍ମାଦନା ସୃଷ୍ଟି କରିଥିଲା। ଆମେ ଜାଣିଛେ, ବ୍ୟାସମୁନି ମହାଭାରତର ଶ୍ଳୋକ ସବୁ ଡାକିଥିଲେ ଓ ଗଣେଶ ତାକୁ ଲେଖିଥିଲେ। ସେହି କାଳରୁ ତାଙ୍କୁ ବିଦ୍ୟାର ଦେବତା ବୋଲି ସ୍ୱୀକାର କରାଯାଇଛି। ଯେକୌଣସି ଦେବତାଙ୍କର ପୂଜା କରିବା ପୂର୍ବରୁ ଗଣେଶଙ୍କର ପୂଜା କରିବାକୁ ହୁଏ। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭରେ ତାଙ୍କ ନାମ ସ୍ମରଣ କରାଯାଏ। ସେ ହେଉଛନ୍ତି ସିଦ୍ଧିଦାତା ଓ ବିଘ୍ନ ନାଶକ। ବ୍ୟବସାୟୀମାନେ ମଧ୍ୟ ନବବର୍ଷରେ ଗଣେଶ ପ୍ରତିମା ପୂଜା କରନ୍ତି। ତନ୍ତ୍ରଶାସ୍ତ୍ରରେ ଗଣେଶଙ୍କର ନାନା ରୂପର ବର୍ଣ୍ଣନା ରହିଛି। ତାଙ୍କୁ ଗଣପତି, ମହାଗଣପତି, ଶକ୍ତି ଗଣପତି, ବିଦ୍ୟା ଗଣପତି, ହରିଦ୍ରା ଗଣପତି, ଉଚ୍ଛିଷ୍ଟ ଗଣପତି, ଲକ୍ଷ୍ମୀ ବିନାୟକ, ହେରମ୍ବ, ବକ୍ରତୁଣ୍ଡ, ଏକଦନ୍ତ, ମହୋଦର, ଗଜାନନ, ଲମ୍ବୋଦର ଓ ବିଘ୍ନରାଜ ନାମ ଦିଆଯାଇଛି। ସାଧାରଣରେ ଏହାଙ୍କୁ ପାର୍ବତୀ ନନ୍ଦନ, ଖର୍ବକାର, ସ୍ଥୂଳତନୁ, ଗଜେନ୍ଦ୍ର ବଦନ ଓ ସିଦ୍ଧିପ୍ରଦ ବୋଲି କୁହାଯାଏ। ମଦଗନ୍ଧ ଲୁବ୍ଧ ଭ୍ରମର ବୃନ୍ଦ ଏହାଙ୍କ ଗଣ୍ଡଦେଶରେ ବିଚରଣ କରନ୍ତି ବୋଲି ବର୍ଣ୍ଣନା ଅଛି। ଦନ୍ତାଘାତରେ ବିଦାରିତ ଶତ୍ରୁର ରକ୍ତରେ ଗଣେଶ ସିନ୍ଦୂରର ଶୋଭା ଧାରଣ କରିଛନ୍ତି ବୋଲି ମଧ୍ୟ ଉଲ୍ଲେଖ ରହିଛି। ଗଣେଶଙ୍କର 51ଟି ରୂପର ବର୍ଣ୍ଣନା ରହିଛି। ସେଥିଭିତରୁ ମାତ୍ର କେତୋଟିର ପରିଚୟ ମୁଁ ଆଜି ଦେଉଛି। ପ୍ରଥମେ ହେଲେ ବାଳ ଗଣପତି। ଏହାଙ୍କ ହସ୍ତରେ ରହିଛି ଆମ୍ବ, କଦଳୀ, ଆଖୁ, ପଣସ। ଏହି ରୂପ ହେଉଛି ଉର୍ବର ଓ ସତେଜ ଭୂମିର ପ୍ରତୀକ। ତାଙ୍କରି କୃପାରୁ ମନୁଷ୍ୟ ଜାତି ବହୁ ଫଳ ପାଇଛି। ସେ ହେଉଛନ୍ତି ଭୂମି ସଂରକ୍ଷକ। ତରୁଣ ଗଣପତିଙ୍କର 6 ଗୋଟି ହସ୍ତ, ନାନା ରକମର ଫଳ ଏହିସବୁ ହାତରେ ଶୋଭା ପାଉଛି। ସେହି ଅବସ୍ଥାରେ ତାଙ୍କ ମୁହଁରୁ ଗୋଟିଏ ସ୍ୱତନ୍ତ୍ର ଜ୍ୟୋତି ବାହାରୁଛି। ଯେଉଁମାନଙ୍କ ମସ୍ତିଷ୍କରେ ଟିକିଏ ଦୋଷ ରହିଯାଇଛି, ସେମାନେ ଏହି ଗଣେଶଙ୍କୁ ପୂଜା କରନ୍ତି। ଦ୍ୱିତୀୟରେ ହେଲା ଭକ୍ତ ଗଣପତି। ଭକ୍ତ ରୂପରେ ତାଙ୍କର ଯେଉଁ ମୂର୍ତ୍ତି ରହିଛି, ସେଥିରେ ତାଙ୍କ ହାତରେ ଆମ୍ବ, ପାୟସ ପାତ୍ର, ନାରିକେଳ ଧରିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ କିରଣ ଭଳି ତାଙ୍କ ଦେହରୁ ତେଜ ବାହାରୁଛି। ଭକ୍ତ ଗଣପତିଙ୍କୁ ଦେଖିଲେ ଆଖି ଲାଖିଯାଏ ଓ ଚିତ୍ତ ବିଚଳିତ ନ ହୋଇ ତାଙ୍କୁ ପୂଜା କରିବାର ସୁଯୋଗ ମିଳେ। ତୃତୀୟରେ ହେଲା ବୀର ଗଣପତି। ବୀର ଗଣପତି ବେଶ ମଧ୍ୟ ଗଣେଶଙ୍କର ଅଛି। ଏହି ବହୁ ହସ୍ତ ବେଶରେ ଗୋଟିଏ ହାତରେ ଅସୁରକୁ ସେ ଧରିଛନ୍ତି। ଶକ୍ତି, ଧନୁ, ତରବାରୀ, ଗଦା, ପରଶୁ ଅନ୍ୟ ସବୁ ହାତରେ ରହିଛି। ଦେଖିଲେ ଦର୍ଶକ ମନରେ ଭୀତି ସଞ୍ଚାର ହୁଏ। ଆକ୍ରମଣ ଓ ଆତ୍ମରକ୍ଷା ପାଇଁ ଯେଉଁସବୁ ଅସ୍ତ୍ର ସେ ଧରିଛନ୍ତି, ତାକୁ ହିଁ ଲକ୍ଷ୍ୟ କରି ତାଙ୍କୁ ବୀର ଆଖ୍ୟା ଦିଆଯାଇଛି। ଚତୁର୍ଥରେ ହେଲା ଶକ୍ତି ଗଣପତି। ଶକ୍ତି ଗଣପତି ରୂପରେ ସେ ଦେବୀଙ୍କ ସହିତ ବସିଛନ୍ତି। ହାତରେ ରହିଛି ଅଙ୍କୁଶ। ଏହି ରୂପଟି ଗୃହସ୍ଥ ଗଣେଶଙ୍କର ପରିଚୟ ଦେଉଛି। ପଞ୍ଚମରେ ହେଲା ଧ୍ୱଜ ଗଣପତି। ଧ୍ୱଜ ଗଣପତି ହେଉଛନ୍ତି ଚତୁର୍ମୁଖ। ତାଙ୍କ ହସ୍ତରେ ସେ ଧରିଛନ୍ତି ପୁସ୍ତକ, ଯଷ୍ଟି, କମଣ୍ଡଳ ଓ ଗୋଟିଏ ଅସ୍ତ୍ର। ଷଷ୍ଠରେ ହେଲା ହେରମ୍ବ। ହେରମ୍ବ ରୂପରେ ବିଦ୍ୟାଦାତା ଗଣେଶ ନେପାଳ ଓ ନିକଟବର୍ତ୍ତୀ ଅଞ୍ଚଳରେ ଶୋଭା ପାଉଛନ୍ତି। ସେତେବେଳେ ସେ ପଞ୍ଚମୁଖ ଏବଂ ସିଂହ ବାହନରେ ଉପବିଷ୍ଟ। ଚାରିପଟେ 4ଟି ମୁଖ ଓ ଗୋଟିଏ ମୁଖ ଅଛି ଉପରେ। ଦକ୍ଷିଣରେ କିନ୍ତୁ ଏହା ସାଙ୍ଗକୁ ଆଉ 2 ଗୋଟି ମୁଖ ଅଛି। ସପ୍ତମରେ ହେଲା ଲକ୍ଷ୍ମୀ ଗଣପତି। ଲକ୍ଷ୍ମୀ ଗଣପତିଙ୍କର ଦୁଇ ପାଖରେ 2 ଜଣ ଦେବୀ ଅଛନ୍ତି। ତାଙ୍କର 8ଟି ହସ୍ତ ଅଛି। ସେ ଗୌରବର୍ଣ୍ଣ ଅଟନ୍ତି। ତାଙ୍କ ହସ୍ତରେ ଶୁଆ, ପଦ୍ମ, ମଣିମୁକ୍ତା, ପାତ୍ର, କଳ୍ପଲତା ଓ ତରବାରୀ ରହିଛି। ଆଉ କେତେକ ସ୍ଥାନରେ ଏହି ଲକ୍ଷ୍ମୀ ରୂପରେ ତାଙ୍କ ନିକଟରେ ଜଣେ ଲକ୍ଷ୍ମୀ ବସିଛନ୍ତି ଓ ତାଙ୍କର ଚାରିଗୋଟି ହସ୍ତ। ଅଷ୍ଟମରେ ହେଲା ମହାଗଣପତି। ମହାଗଣପତି ରୂପରେ ଗଣେଶଙ୍କର ବାମପଟେ ଦେବୀ ଅଛନ୍ତି। ଆଠଗୋଟି ହସ୍ତ ତାଙ୍କର ଅଛି। ସେ ଲୋହିତ ବର୍ଣ୍ଣ ଅଟନ୍ତି। ହାତରେ ତାଙ୍କର ଅଛି ଅସ୍ତ୍ର ଓ ଫଳ। ଗୋଟିଏ ପୀତ କଳ୍ପବୃକ୍ଷ ତଳେ ସେ ବସିଥିବାର ଦେଖାଇ ଦିଆଯାଇଛି। ନବମରେ ହେଲା ନୃତ୍ୟ ଗଣପତି। ନୃତ୍ୟ ଗଣପତି ଆନନ୍ଦରେ ନାଚୁଥିବା ରୂପରେ ଦେଖାଦେଇଛନ୍ତି। ସେ କେତେବେଳେ ଦକ୍ଷିଣ ବା କେତେବେଳେ ବାମ ଗୋଡ଼ରେ ନୃତ୍ୟ କରୁଛନ୍ତି। ତାଙ୍କର ଚାରିଗୋଟି ଯାକ ହାତରେ ରହିଛି ଅସ୍ତ୍ର। ଆନନ୍ଦର ପ୍ରତୀକ ରୂପେ ସେ ଏହି ନୃତ୍ୟ କରୁଛନ୍ତି। କଳାକାରମାନେ ତାଙ୍କର ଏହି ରୂପକୁ ଖୁବ୍ ପସନ୍ଦ କରନ୍ତି। ରାମେଶ୍ୱରମଠାରେ ଶ୍ରୀ ଶଙ୍କର ମଣ୍ଡପରେ ଷୋଡ଼ଶ ଗଣପତିଙ୍କର ମୂର୍ତ୍ତି ରହିଛି। ଗଣେଶଙ୍କର କିଭଳି ହସ୍ତିମୁଖ ବା ଗଜେନ୍ଦ୍ର ବଦନ ହେଲା, ସେ ବିଷୟରେ ପୁରାଣରେ, ଲୋକମୁଖରେ ଏବଂ କିମ୍ବଦନ୍ତୀରେ ବହୁ ଗଳ୍ପ ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ପାର୍ବତୀ ପୁତ୍ର ରୂପେ ସେ ଜନ୍ମଗ୍ରହଣ କରିବା ପରେ ଦେବତାମାନଙ୍କ ନିର୍ଦ୍ଦେଶରେ ଶନି ତାଙ୍କୁ ଦେଖିବାକୁ ଗଲେ। ପାର୍ବତୀ ଆଗ୍ରହରେ ଶନିଙ୍କୁ ଅନୁରୋଧ କଲେ ବାଳକଟି ପ୍ରତି ଦୃଷ୍ଟି ପକାଇବାକୁ। କିନ୍ତୁ ଶନିଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ଦେହରୁ ତାଙ୍କର ମସ୍ତିଷ୍କ ଉଭାଇଗଲା। ସେତିକିବେଳେ ବିଷ୍ଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ନିଦ୍ରିତ ହସ୍ତୀର ମସ୍ତକ ଛେଦ କରି ଆଣି ଗଣେଶଙ୍କ ଦେହରେ ଯୋଡ଼ିଦେଲେ। ବରାହ ପୁରାଣରେ ଲେଖା ଅଛି, ଶିବଙ୍କ ମୁଖରୁ ଉତ୍ପନ୍ନ ଅପୂର୍ବ ସୁନ୍ଦର କୁମାର ପାର୍ବତୀ ଓ ଦେବତାମାନଙ୍କର ବିମୁଗ୍ଧ ଦୃଷ୍ଟି ଆକର୍ଷଣ କଲା। ସେତେବେଳେ ଶିବ ତାଙ୍କୁ ହସ୍ତିମୁଖ କରିଦେଲେ। ପରେ ଶିବ ତାଙ୍କୁ ପୁତ୍ର ରୂପେ ଗ୍ରହଣ କଲେ ଓ ତାଙ୍କର ନାମ ରଖିଲେ ଗଣେଶ। ଶିବ ପୁରାଣର ରୁଦ୍ର ସଂହିତାରେ ଲେଖା ଅଛି, ପାର୍ବତୀଙ୍କର ଗାତ୍ରମଳରୁ ଗଣେଶ ଜାତ। ତାଙ୍କୁ ସ୍ନାନଗୃହର ଦ୍ୱାରପାଳ ରୂପେ ପାର୍ବତୀ ନିଯୁକ୍ତ କରିଥିଲେ। ଶିବ ଏବଂ ତାଙ୍କର ଅନୁଚରମାନେ ଯେତେବେଳେ ଆସିଲେ, ଗଣେଶ ତାଙ୍କୁ ବାଧା ଦେଲେ। ଫଳରେ ଯୁଦ୍ଧ ହେଲା। ମହାଦେବ ଯୁଦ୍ଧରେ ଗଣେଶଙ୍କର ଶିର ଛେଦନ କଲେ। ପାର୍ବତୀଙ୍କ ଦୁଃଖ ଦେଖି ସେ ଗଜ ମୁଣ୍ଡ ଆଣି ଲଗାଇଦେଲେ। ସେଇଦିନଠାରୁ ଶିବ କହିଲେ ଯେ ସବୁ ଦେବତାଙ୍କର ପୂଜା ଆଗରୁ ଗଣେଶ ପୂଜା ପାଇବାର ଅଧିକାରୀ ହେବେ। ଥରେ ଗଣେଶ ହରପାର୍ବତୀଙ୍କ ଦର୍ଶନାଭିଳାଷୀ ପରଶୁରାମଙ୍କୁ ଘରେ ପୂରାଇ ଦେଲେ ନାହିଁ। ପରଶୁରାମଙ୍କ ସହିତ ତାଙ୍କର ସଂଘର୍ଷ ହୋଇ ଗୋଟିଏ ଦାନ୍ତ ଭାଙ୍ଗିଗଲା। ସେହିଦିନଠାରୁ ସେ ଏକଦନ୍ତ ହୋଇ ରହିଛନ୍ତି। ଗଣେଶଙ୍କର ବାହନ ରୂପରେ ମୂଷିକ ପ୍ରସିଦ୍ଧ, କିନ୍ତୁ ହେରମ୍ବ ଗଣପତିଙ୍କର ବାହନ ହେଉଛି ସିଂହ। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ମାଟି ତଳୁ ଯେଉଁସବୁ ଗଣେଶ ମୂର୍ତ୍ତି ଉଦ୍ଧାର କରାଯାଇଛି, ସେହିସବୁ ସାଧାରଣ ଗଣେଶ ମୂର୍ତ୍ତିଠାରୁ ସାମାନ୍ୟ ଭିନ୍ନ। ଗଣେଶ ବା ଗଣପତି ମୂର୍ତ୍ତିଗୁଡ଼ିକ ତିନି ଶ୍ରେଣୀରେ ବିଭକ୍ତ। ପ୍ରଥମଟି ସ୍ଥାନକ ମାନେ ଦଣ୍ଡାୟମାନ, ଦ୍ୱିତୀୟଟି ଆସନ ମାନେ ବସିଥିବା ଅବସ୍ଥା ଏବଂ ତୃତୀୟଟି ନୃତ୍ୟରତ। ଗଣେଶଙ୍କ ହସ୍ତ ସଂଖ୍ୟା ସାଧାରଣତଃ 4। ତେବେ 6, 8 ଓ 10 ହସ୍ତଯୁକ୍ତ ଗଣେଶ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳନ୍ତି। ମାତ୍ର ଦୁଇ ଭୁଜ ଗଣେଶ ମୂର୍ତ୍ତି ଖୁବ୍ କମ୍ ଦେଖିବାକୁ ମିଳେ। ଏଇ ଥିଲା ଆଜିର ଗଣେଶଙ୍କ ଉପରେ କିଛି। ମୁଁ ତୁଳିକା ମୋର ସମସ୍ତ ଶ୍ରୋତାବନ୍ଧୁଗଣଙ୍କୁ ନମସ୍କାର ଜଣାଉଛି।